ଗୋଟେ ମେଡିକାଲ ଆମ୍ବୁଲାନ୍ସ ଯଦି ବି ଆସିଲା ଆମ ଗାଁକୁ ରାସ୍ତା ନାହିଁ, ରାସ୍ତା ଗୋଟେ ହେଇଥିଲା, ସିଏ ବି ବାରମ୍ବାର ଭାଙ୍ଗୁଛି, ତାକୁ ବି ଠିକ୍ରେ ସେ କରୁନାହାନ୍ତି। ଏମ୍ଏଲ୍ଏ ଠୁ ଆରମ୍ଭ କରିକି ସମସ୍ତଙ୍କୁ ଯୋଗସୂତ୍ର ଅକ୍ଷରଶଃ କରି ନ ହୋଇପାରିବାରୁ ଥରେ ବି ଗ୍ରାମବାସୀ ରାସ୍ତା ରୋକ କରିଥିଲେ। ଲୋକଙ୍କୁ ବିକାଶ ନାଁରେ କରାଯାଉଛି ଉପହାସ, ଶିଳାନ୍ୟାସ କରି ନିର୍ମାଣ କଥା ଭୁଲି ଯାଉଛନ୍ତି ନେତା ଓ ବିଧାୟକ। ତିନି ବର୍ଷ ଧରି ମନ୍ଥର ଗତିରେ ଚାଲିଛି ପୋଲ ନିର୍ମାଣ କାର୍ଯ୍ୟ, ଯାତାୟତରେ ଅସୁବିଧା ହେବାରୁ ଦୁଇ ଦୁଇ ଥର ଜାତୀୟ ରାଜପଥ ଅବରୋଧ କଲେଣି ଅଞ୍ଚଳବାସୀ, ତଥାପି ଚେତୁନି ପ୍ରଶାସନ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ପଞ୍ଚାୟତରେ। ଏହି ପଞ୍ଚାୟତର ପାଞ୍ଚ ଖଣ୍ଡ ମୌଜାକୁ ସଂଯୋଗ କରୁଥିବା ରାସ୍ତାରେ ଏକ ପୋଲ ନିର୍ମାଣକୁ ବିତିଲାଣି ତିନି ବର୍ଷ, ତଥାପି ଅଧପନ୍ତରିଆ ଭାବେ ପଡ଼ିରହିଛି ପୋଲ। ଅଳ୍ପ କିଛି ହାତଗଣତି ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଇ କଚ୍ଛପ ଗତିରେ ଚାଲିଛି ପୋଲ ନିର୍ମାଣ କାର୍ଯ୍ୟ, ଏହାରି ଭିତରେ ଶେଷ ହୋଇଗଲାଣି ରାସ୍ତା କାର୍ଯ୍ୟର ଅବଧି। ମେଡିକାଲ ଓ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ଲୋକେ ଅଭିଯୋଗ କଲେଣି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ। ଏଇଠି କାମ ଯଦି ଆଠ ଦିନ ହେଲା, ପନ୍ଦର ଦିନ କୋଡ଼ିଏ ଦିନ ବନ୍ଦ, ଏଥିରେ କ'ଣ କରାଯିବ, ଦେଖିଦେଇଛି କାମ ଶେଷ ହେବ, କେଡ଼େ କେଡ଼େ ପ୍ରୋଜେକ୍ଟ ହେଇଯାଉଛି ଆଜ୍ଞା। ଏଇଟା ଛୋଟ ବିଷୟ କ'ଣ ହେଇପାରନ୍ତାନି, ସରକାର ଶୁଣୁନାହାନ୍ତି, କେଉଁ ରାଜନୀତି ବି ଶୁଣୁନାହାନ୍ତି, କେହି ଆମ ପ୍ରତି ସେମିତି କିଛି ସୁବିଧା ଦେଉନାହିଁ। ମାଧ୍ୟମରେ ଆଜ୍ଞା ଦାବି କ'ଣ, ଏ ତ ଦାବି କରିଥିଲୁ, ରୋଡ଼ ଷ୍ଟ୍ରାଇକ୍ କରିକି ଆମେ ଜଣେଇଥିଲୁ, ତହସିଲଦାର ଆସିଥିଲେ, ଆମର ଆସିଥିଲେ ବ୍ଲକ ଷ୍ଟାଫ୍ ଆସିଥିଲେ, କଲେକ୍ଟର ଅଫିସରୁ ବି ଆମର ଆସିଥିଲେ, ବ୍ଲକ ଆସିଥିଲେ, କଥାବାର୍ତ୍ତା ବି ସବୁ ଯାଇଥିଲେ, ସେ ବି ବୁଝିକି ଯାଇଥିଲେ ଯେ ହଁ ହଁ କରିକି ସବୁ ଯାଇଥିଲେ ସମସ୍ତଙ୍କୁ। ମୋର ସେ ଗୋଟିଏ କଥା ଆଜ୍ଞା, ହଁ ହେଇଯିବ, ହଁ ହେଇଯିବ, କିନ୍ତୁ ତିନି ବର୍ଷ ହେଲାଣି କୌଣସି ଫଳାଫଳ ନାହିଁ, ସେ ଗାଁ ଲୋକ ଯେଉଁ ହଇରାଣ ସେଇ ହଇରାଣ ହିଁ ହେଉଛି। ମେନ୍ ରୋଡ଼ ବନ୍ଦ କରିଲୁ, ତାପରେ ବି ତହସିଲଦାର ବି ଡି ଓ ଠିକା ସଂସ୍ଥାର ଏମ୍ ଡି ଆସିକି ପ୍ରତିଶ୍ରୁତି ଦେଲା ପରେ ମାର୍ଚ୍ଚ ଏକତିରିଶ ସୁଦ୍ଧା ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ତାପରେ ବି ତିନି ମାସ ବିତିଗଲାଣି, କୌଣସି ପ୍ରୋଗ୍ରେସ୍ ନାହିଁ। ଲୋକ ବହୁତ ହଇରାଣ ହରକତ ହେଉଛନ୍ତି, ଏଠି ମେଡ଼ିକାଲ ହାଇସ୍କୁଲ ସବୁ ପ୍ରକାର ଏଠି ସୁବିଧା ଅଛି, ତା ପାଞ୍ଚ ସାତ ଖଣ୍ଡ ଗାଁର ଚଳପ୍ରଚଳ ଏସବୁ ଘଟଣା ନେଇକି ଏସବୁ ଚାଲିଛି। ଆଉ ଏମ୍ଏଲ୍ଏ ତ କାହିଁ ଶୁଣୁନାହାନ୍ତି, କେହି ତା କଥା ଶୁଣୁନାହାନ୍ତି, ତାଙ୍କର ସେମାନେ ଇଚ୍ଛା କଣ୍ଟ୍ରାକ୍ଟ ତାଙ୍କ କାମ କରୁଛନ୍ତି, ଲୋକ ହଇରାଣ ହେଉଛନ୍ତି ଆଉ କ'ଣ। ତା କଥା ଆମେ ପହଞ୍ଚିନୁ ବିଧାୟକଙ୍କ ପାଖରେ, ଲୋକ ତାଙ୍କର ତାଙ୍କ ଲୋକ ଯାଇକି ପହଞ୍ଚିକି ସବୁ ଆମେ ଶୁଣୁଛୁ ଗାଁ ଗହଳିରେ ରହିକି, କେହି ଏ ବିଷୟରେ କେହି ମୁଣ୍ଡ ଖେଳାଉନାହାନ୍ତି, କିଛି ନାହିଁ। ଗ୍ରାମବାସୀ ଯେଉଁ କରିଥିଲେ ରାସ୍ତା ରୋଗ, ସେଇଠି ତିନି ମାସ ଏଗ୍ରିମେଣ୍ଟ ହୋଇଥିଲା, ତିନି ମାସ ଗଲାଣି, ତଥାପି କାମ ହେବାରି। ଅନ୍ୟପଟେ ଦେଖିବାକୁ ଗଲେ ଏହି ରାସ୍ତା ଶାସକ ଦଳର ଜିଲ୍ଲା ପରିଷଦ ସଭ୍ୟା ପ୍ରତିମା ଦଳବେହେରାଙ୍କ ଭଳି ଜନପ୍ରତିନିଧିଙ୍କ ସମେତ ଶାସକ ଦଳର ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ କୁମାର ଦଳବେହେରାଙ୍କ ଗ୍ରାମକୁ ଯୋଗାଯୋଗ କରୁଛି। ଏଠି ପ୍ରଶ୍ନ ଉଠୁଛି, ନିଜକୁ ଶକ୍ତିଶାଳୀ କହୁଥିବା ଏହି ନେତାଙ୍କ କଥା ଶୁଣୁନାହାନ୍ତି କି ବିଧାୟକ ଓ ପ୍ରଶାସନ, ନା କହି କହି ଥକିଗଲେଣି? ଯେଉଁଠାରେ ନିଜ ଗ୍ରାମକୁ ଯୋଗାଯୋଗ ହେବା ରାସ୍ତାରେ ସାମାନ୍ୟ ପୋଲଟିଏ ନିର୍ମାଣ କରିବାରେ ନେତା ସକ୍ଷମ ହୋଇପାରୁନାହାନ୍ତି, ତାହେଲେ ସେ ଅନ୍ୟ ସମସ୍ତ ବିକାଶ କାର୍ଯ୍ୟକୁ କିଭଳି ଆଗେଇ ନେଉଥିବେ ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଦେଖାଯାଉ ଖବର ପ୍ରସାରଣ ହେବା ପରେ କେତେ ତତ୍ପର ହେଉଛି ପ୍ରଶାସନ, ଆଉ କେବେ ଦୂର ହେଉଛି ଅଞ୍ଚଳବାସୀଙ୍କ ଦୁଃଖ। ନୟାଗଡ଼ରୁ ପ୍ରଦୀପ୍ତ ଜାନିଙ୍କ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ, ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର, ଜମି ଜଳ ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା, ଆମ ରାଡାରରେ ରହିବେ ନେତା ଅଫିସର ଓ କଳା ବେପାରୀ, ଖୁବ୍ ଶୀଘ୍ର ସାଉଣ୍ଟା କଥା। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।
aquifer.in।